ନମସ୍କାର ଦର୍ଶକ ବନ୍ଧୁ, ଲିପୁନ ଓଡ଼ିଆ ନ୍ୟୁଜ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ବଦଳିଲା ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ନାଁ ଓ ଜର୍ସି। ତେବେ ଦର୍ଶକ ବନ୍ଧୁ, କ'ଣ ରହିଛି ପୁରା ଖବର, ନିହାତି ଭାବରେ ନଜର ପକାଇବା। କିନ୍ତୁ ତା ପୂର୍ବରୁ ଏହି ଭିଡ଼ିଓକୁ ଗୋଟେ ଲାଇକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଆପଣମାନେ କେଉଁ ଜିଲ୍ଲାରୁ ଏହି ଭିଡ଼ିଓଟି ଦେଖୁଛନ୍ତି, କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ଦର୍ଶକ ବନ୍ଧୁ, ମାର୍ଚ୍ଚ 22ରୁ ଆରମ୍ଭ ହେବାକୁ ଯାଉଛି ଇଣ୍ଡିଆନ୍ ପ୍ରିମିୟର ଲିଗ୍ ସିଜନ୍ 17। ଏଥିପାଇଁ ସମସ୍ତ 10ଟି ଦଳ ପ୍ରସ୍ତୁତ ରହିଥିବା ବେଳେ କ୍ରିକେଟ ପ୍ରେମୀ ଏହି ଦିନକୁ ବେଶ୍ ଉତ୍କଣ୍ଠାର ସହ ଅପେକ୍ଷା କରିଛନ୍ତି। ଚଳିତ ସିଜନ୍ 17ର ପ୍ରଥମ ମ୍ୟାଚ୍ ମହେନ୍ଦ୍ର ସିଂ ଧୋନିଙ୍କ ଚେନ୍ନାଇ ସୁପର କିଙ୍ଗ ଓ ଫାଫ୍ ଡୁ ପ୍ଲେସିସ୍ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ମଧ୍ୟରେ ଖେଳାଯିବ। ଏହି ମ୍ୟାଚ୍ ମାର୍ଚ୍ଚ 22 ତାରିଖ ରାତି 8ଟାରେ ଚେନ୍ନାଇରେ ଖେଳାଯିବ। ତେବେ ଆଇପିଏଲ୍ ସିଜନ୍ ଆରମ୍ଭ ହେବା ପୂର୍ବରୁ ବଦଳିଛି ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ନାଁ ସହ ଏହାର ଲୋଗୋ। ଖବର ଅନୁଯାୟୀ, ଆଇପିଏଲ୍ ସିଜନ୍ ପୂର୍ବରୁ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ନିଜ ଫ୍ରାଞ୍ଚାଇଜର ନାମ ପରିବର୍ତ୍ତନ କରିଛି। ଏଣିକି ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ବଦଳରେ ରୟାଲ ଚ୍ୟାଲେଞ୍ଜର୍ସ ବେଙ୍ଗାଲୁରୁ ରହିବ ଦଳର ନାଁ। ନୂଆ ସିଜନ୍ ପୂର୍ବରୁ ମଙ୍ଗଳବାର ଚିନ୍ନା ଷ୍ଟାଡିୟମରେ ଆରସିବି ପକ୍ଷରୁ ସ୍ୱତନ୍ତ୍ର ଉତ୍ସବ ଆୟୋଜନ କରାଯାଇଥିଲା। ଏଥିରେ ଉଭୟ ପୁରୁଷ ଓ ମହିଳା ଦଳର ଖେଳାଳିମାନେ ଯୋଗ ଦେଇଥିଲେ। ଏହି ଅବସରରେ ଅଧିନାୟକ ଫାଫ୍ ଡୁ ପ୍ଲେସିସ୍, ବିରାଟ କୋହଲି ଓ ସ୍ମୃତି ମାନ୍ଧନା ଆରସିବିର ନୂଆ ନାଁ, ଲୋଗୋ ଓ ଜର୍ସିର ଉନ୍ମୋଚନ କରିଥିଲେ। ଜର୍ସିରେ ଲାଲି କଳା ରଙ୍ଗ ପରିବର୍ତ୍ତେ ଏଥର ଲାଲ ଓ ନୀଳ ରଙ୍ଗ ରହିଛି। ଆଇପିଏଲରେ ନାଁ ବଦଳାଇଥିବା ଫ୍ରାଞ୍ଚାଇଜଙ୍କ ମଧ୍ୟରେ ଆରସିବି 3 ନମ୍ବର ଦଳ ଭାବେ ଉଭା ହୋଇଛି। ଏହା ପୂର୍ବରୁ ଦିଲ୍ଲୀ କ୍ୟାପିଟାଲ୍ସ ଓ ପଞ୍ଜାବ କିଙ୍ଗସ୍ ମଧ୍ୟ ନିଜ ଦଳର ନାଁ ବଦଳାଇଥିଲେ। ଦିଲ୍ଲୀ କ୍ୟାପିଟାଲ୍ସ ପୁରୁଣା ଦିଲ୍ଲୀ ଡେୟାରଡେଭିଲ୍ସ ଥିବା ବେଳେ ପଞ୍ଜାବ କିଙ୍ଗସର ନାଁ ପୂର୍ବରୁ କିଙ୍ଗସ୍ ଏକାଦଶ ପଞ୍ଜାବ ଥିଲା। ସୂଚନାଯୋଗ୍ୟ, 2008ରେ ଆଇପିଏଲ୍ ଆରମ୍ଭ ହେବା ସମୟରେ ବର୍ତ୍ତମାନର ବେଙ୍ଗାଲୁରୁ ସହରର ନାମ ବାଙ୍ଗାଲୋର ଥିଲା। ସହର ନାମ ଅନୁଯାୟୀ ଫ୍ରାଞ୍ଚାଇଜର ନାଁ ରଖାଯାଇଥିଲା ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର। 2014 ନଭେମ୍ବର 2 ତାରିଖରେ ବାଙ୍ଗାଲୋର ପରିବର୍ତ୍ତନ କରାଯାଇ ବେଙ୍ଗାଲୁରୁ ରଖାଯାଇଥିଲା।